ହୋଲି ଦିନ ଗାଈକୁ ଖୁଆଇ ଦିଅନ୍ତୁ ଏହି ଜିନିଷ, ଦୁଃଖ ଦୂର ହେବ। 25 ମାର୍ଚ୍ଚ ସୋମବାର ପାଳିତ ହେବାକୁ ଯାଉଛି ଦୋଳ ପୂର୍ଣ୍ଣିମା। ହିନ୍ଦୁ ଧର୍ମରେ ଦୋଳ ପୂର୍ଣ୍ଣିମାର ବହୁତ ବଡ଼ ମହତ୍ଵ ରହିଅଛି। ଏହି ଦିନ କରାଯାଇଥିବା କୌଣସି ଶୁଭ କାର୍ଯ୍ୟ ଆପଣଙ୍କୁ ତତ୍କାଳ ଶୁଭ ଫଳ ଦେଇଥାଏ, ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିଥାଏ। ଆଜିର ଏହି ଭିଡିଓରେ ଆମେ ଜାଣିବା, ଦୋଳ ପୂର୍ଣ୍ଣିମା ଦିନ ଗାଈକୁ କଣ ଖୁଆଇବା ଦ୍ୱାରା କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ, ଆପଣଙ୍କର ସବୁ ଦୁଃଖ ଦୂର ହୋଇଥାଏ। ଗୋମାତାଙ୍କର କେଉଁ ଅଙ୍ଗକୁ ଛୁଇଁବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିଥାଏ। ଜନ୍ମରୁ ଯଦି ଦରିଦ୍ରତା ଆପଣଙ୍କ ଘରେ ଲାଗି ରହୁଛି, ତାହା ମଧ୍ୟ ଦୂର ହେବ। ସମସ୍ତ ଗ୍ରହମାନଙ୍କର ଦୋଷ, ଯେପରିକି ଶନି ଦୋଷ, ରାହୁ ଦୋଷ, କେତୁ ଦୋଷ, ପିତୃ ଦୋଷ ମଧ୍ୟ ଦୂର ହେବ। ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଗୋମାତା ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଦୋଳ ପୂର୍ଣ୍ଣିମା ବା ହୋଲି ପୂର୍ଣ୍ଣିମା ଭଗବାନ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ଛୁଇଁ ଦିଅନ୍ତୁ ଏହି ଅଙ୍ଗକୁ, ଭାଗ୍ୟ ଆପଣଙ୍କର ଚମକି ଉଠିବ। ଏହା କୌଣସି ମନଗଢା କଥା ନୁହେଁ, ବରଂ ଶାସ୍ତ୍ରରେ ଲେଖା ଅଛି। ଶାସ୍ତ୍ରରେ ଗାଈକୁ ମାତା ବୋଲି କୁହାଯାଇଥାଏ। ଗାଈର ପାଞ୍ଚଟି ଦ୍ରବ୍ୟ ଅତ୍ୟନ୍ତ ପବିତ୍ର ହୋଇଥାଏ: ଦୁଗ୍ଧ, ଦହି, ଗୋବର, ମୂତ୍ର, ଘିଅ। ଗୋବରରୁ ବେଲଗଛ ଉତ୍ପନ୍ନ ହୋଇଛି, ସେଥିରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଗାଈ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ଗାଈର ଦର୍ଶନ ମାତ୍ରେ ହଜାରେ ପାପରୁ ମୁକ୍ତି ମିଳିଥାଏ। ଯଦି ପିତୃଦୋଷ ଲାଗିଥିବ, ପ୍ରତ୍ୟେକ ଦିନ ଗୋମାତାକୁ ରୁଟି ଓ ଘାସ ଖୁଆଇବେ। ଯଦି ଶନି ସାଥେ ସାଥେ ଚାଲିଛି, ତାହେଲେ ଶନିବାର ଦିନ କଳା ଗାଈକୁ ଗୁଡ ଓ ରୁଟି ଦିଅନ୍ତୁ। ଗୋମୂତ୍ର ଘରେ ଛିଞ୍ଚିଲେ ଘର ପବିତ୍ର ହୋଇଥାଏ। ଗୋମୂତ୍ର ବି ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ଅଟେ। ଶ୍ରୀକୃଷ୍ଣଙ୍କର ଅନୁସାରେ ଦୋଳ ପୂର୍ଣ୍ଣିମା ଦିନ ଗାଈକୁ ଏହି ଗୋଟିଏ ଗୁପ୍ତ ଜିନିଷ ଖୁଆଇ ଦିଅନ୍ତୁ, ଶୋଇଥିବା ଭାଗ୍ୟ ଜାଗି ଉଠିବ। ଦୋଳ ପୂର୍ଣ୍ଣିମା ରାତିରେ ଆପଣ ଗୋମାତାଙ୍କୁ ଗୁଡ ଓ ଚଣା ନିଶ୍ଚୟ ଦେବେ ଖାଇବାକୁ।